କଂଗ୍ରେସ ଲୋକଙ୍କର ଯାହା ମତି ବର୍ତ୍ତମାନ ହେଲାଣି, ଖୁବ୍ ଶୀଘ୍ର ଗୋଟେ ପରିବର୍ତ୍ତନର ହାୱା ଆସୁଛି। ଲୋକେ ଜାଣିସାରିଲେଣି ଓଡ଼ିଶା ସରକାରଙ୍କୁ 22 ବର୍ଷ 23 ବର୍ଷ ହୋଇଗଲା, ତାଙ୍କୁ ସବୁ ଦେଖିଲେ 8 ବର୍ଷ ଧରିକିରି ଯେଉଁ ଚାଲିଥିଲା, 8 ବର୍ଷ ପୂର୍ବରୁ ଯେଉଁ ଭାବି ଆମେ ଚାଲିଥିଲା, ମିଛ ଗୁଡ଼ାଏ କଥା କୁହାଯାଉଥିଲା, ସେ କଥା ମଧ୍ୟ ଲୋକେ ଜାଣିଗଲେଣି ଏବଂ ନିଶ୍ଚିତ ଭାବରେ ଗୋଟେ ବିରାଟ ପରିବର୍ତ୍ତନ ଆସୁଛି। ଏ ବିଷୟରେ ଜାଣିବାକୁ ପଡ଼ିବ। ସେ ପରିବର୍ତ୍ତନର ସ୍ୱର ବିହାରରୁ ଶୁଭିଲାଣି। ଆମେ ଯଦି ଅତୀତକୁ ଦେଖିବା, ଇତିହାସକୁ ଦେଖିବା, ଯାହା କିଛି ଆନ୍ଦୋଳନ ହୋଇଛି ବା ପରିବର୍ତ୍ତନ ଆସିଛି ସବୁ ବିହାରରେ। ଜୟପ୍ରକାଶ ଆନ୍ଦୋଳନ ମଧ୍ୟ ବିହାରରୁ ଆସିଲା। ଆମେ ଯାହା ଲକ୍ଷ୍ୟ କରିବା ସବୁ ବିହାରରୁ ଆସିଥିଲା। ଏଥରକ ମଧ୍ୟ ସେଇ ବିହାରରୁ ସେ ବାର୍ତ୍ତା ଚାରିଆଡ଼େ ଆସୁଛି। ଖୁବ୍ ଶୀଘ୍ର ପରିବର୍ତ୍ତନ ଭାରତବର୍ଷରେ ହେବ। ନିର୍ବାଚନ ଦୃଷ୍ଟିରୁ ତାଙ୍କର ଏଇଟା କରିବା ଉଚିତ, କାରଣ ନିର୍ବାଚନରେ ଭୋଟରେ ସେ ଅଛନ୍ତି ନା, ଛିଡ଼ା ହୋଇଛନ୍ତି। ଏଣୁ ଯଦି ପ୍ରଚାର କରିବେ ନାହିଁ ତ ତାଙ୍କର ମୁଖ୍ୟମନ୍ତ୍ରୀ 1 ନମ୍ବରରେ ଥିଲେ, ଆହୁରି 1 ନମ୍ବରରୁ ଆହୁରି କେତେ ଉପରକୁ ଉଠୁଛନ୍ତି ବା କେତେ ଉପରକୁ ଯିବେ ସେ କଥା ସେ ପ୍ରଚାର କରିବେ ନାହିଁ ତ ତାଙ୍କର ଲାଭ ହେବ କେମିତି, ସେ ଦୃଷ୍ଟିରୁ କରୁଛନ୍ତି, ଅସୁବିଧା କ'ଣ ହେଲା? ମୁଁ କହିପାରିବି ନାହିଁ। ପୁରସ୍କାର ସେ ଯିଏ ନେଇଥିବ ସେ ଜାଣିଥିବେ, ପୁରସ୍କାର ଯିଏ ଦେଇଥିବ ସେ ଜାଣିଥିବେ। ନାଇଁ, ସେ କେଉଁ କାଲକୁଲେସନ୍ ବେସିସ୍ରେ ହୁଏତ ଏଇ କାଲକୁଲେସନ୍ କରିଥିବେ ଯେ ଓଡ଼ିଶାର ଲୋକମାନେ ଗୋଟିଏ ଶାସନକୁ ଏମିତି ବରଦାସ୍ତ କରୁଛନ୍ତି 25 ବର୍ଷ, ତା'ଠାରୁ ଓଡ଼ିକି ବଡ଼ କଥା ଆଉ କ'ଣ ହେଇପାରେ? ଜଣେ ଓଡ଼ିଆ ଜାଣିନଥିବା ବ୍ୟକ୍ତିକୁ ତାଙ୍କର ମୁଖ୍ୟମନ୍ତ୍ରୀ କରିକି ଓଡ଼ିଶାର ଲୋକେ 25 ବର୍ଷ ବସେଇଛନ୍ତି, ଏ କଥା ତ ଅଷ୍ଟମାଶ୍ଚର୍ଯ୍ୟ। ଯେକୌଣସି ତାଜମହଲ କୋଣାର୍କଠାରୁ ଆହୁରି ଆଶ୍ଚର୍ଯ୍ୟର ଘଟଣା। ଏହାକୁ ଯିଏ ଦେଖିବ, ମୁଁ ଥିଲେ ବି ସେ ଜାଗାରେ ଆଙ୍କୁ ପୁରସ୍କାର ଦିଅନ୍ତି ଯେ ଓଡ଼ିଶାରେ ଯିଏ ଯେପରି ମୁଖ୍ୟମନ୍ତ୍ରୀ ଅଛନ୍ତି ଯେ ଓଡ଼ିଆ ନ ଜାଣିକି, ତାଙ୍କ ଭାଷା ନ ଜାଣିକିରି, ଲୋକଙ୍କ ଭାଷା ନ ଜାଣିକିରି ସେଠି 7 ବର୍ଷ ଶାସନ କଲେଣି। ମୁଁ ତ ଆହୁରି ବଡ଼ ପୁରସ୍କାର ଯଦି ମୋ ପାଖରେ ଥାଆନ୍ତା ତାହେଲେ ଅଜାଡ଼ି ଦେଇଥାନ୍ତି। ମୁଁ ଜାଣିନାହିଁ କ'ଣ ସେ ଆଧାର କରିକି ଦେଇଛନ୍ତି, କିନ୍ତୁ ମୋର ଧାରଣା ଯେ ଏଇ ଯେଉଁ ଆଧାରଗୁଡ଼ିକ ସେ ଦେଖିଛନ୍ତି, ଏଗୁଡ଼ିକ ସବୁ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଯେ ପ୍ରକୃତରେ ଏଇ ଆଧାରରେ ଜଣେ ଲୋକ 25 ବର୍ଷ ଶାସନ କରୁଛି ମାନେ ତାଙ୍କ ପାଖରେ ଆହୁରି କ'ଣ ନିଶ୍ଚୟ ଗୁପ୍ତ ଇଏ ରହିଛି, ପୁରସ୍କାର ଦେଇଛନ୍ତି। ଆଉ ଆଜିର କାର୍ଯ୍ୟକ୍ରମ ବାସ୍ତବ ସେଇଟା ହେଉଛି ବଡ଼ କଥା। ଯେତେବେଳେ ଟାଟା ଶେଷକୁ ନେଲେ ସେତେବେଳେ ବି ପ୍ରତିକ୍ରିୟା ପ୍ରକାଶ ପାଇଛି ଓଡ଼ିଶାରେ। ଆମେ ଉପଭୋକ୍ତା ମହାସଂଘ ତରଫରୁ କରିଛୁ, ବିଭିନ୍ନ ସଂଗଠନମାନେ କରିଛନ୍ତି, ଆଜି IMTCର ଫେଡେରେସନ୍ ସଂଘ ଏବଂ ସେଥିରେ ଶ୍ରୀଯୁକ୍ତ ରାମଚନ୍ଦ୍ର ଖୁଣ୍ଟିଆ ତାଙ୍କର ଯେ ନେତା, ତାଙ୍କର ନିମନ୍ତ୍ରଣ କ୍ରମେ ଏଠିକି ଆସିଥିଲି, ତାଙ୍କର ପ୍ରଶାନ୍ତ ବାବୁ ଏବଂ ଅକ୍ଷୟ ବାବୁ ଯେଉଁମାନେ ସବୁ କର୍ମକର୍ତ୍ତାମାନେ, ମୋତେ ଭାରି ଖୁସି ଲାଗିଲା। ଆଜି ଓଡ଼ିଶାର ସବୁ କର୍ଣ୍ଣରରୁ ଆସିଛନ୍ତି, ସବୁ ବିଭିନ୍ନ ବର୍ଗର ବିଦ୍ୟୁତ କର୍ମଚାରୀମାନେ ଆସିଛନ୍ତି, ଯୋଗ ଦେଇଛନ୍ତି ଏବଂ ସେମାନଙ୍କର ସମ୍ପର୍କରେ ଟାଟା କମ୍ପାନୀର, ଟାଟା ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀର ପ୍ରତିନିଧି ମଧ୍ୟ ଏଠି ଥିଲେ। ସେ ମଧ୍ୟ କେତେକ କଥା ପ୍ରତିଶ୍ରୁତି ଦେଇଛନ୍ତି ବା ଡିମାଣ୍ଡ ଆଲୋଚନା ହୋଇଛି। ଡିମାଣ୍ଡ ତ ଅନେକ ଅଛି, ଶ୍ରମିକଙ୍କର ଡିମାଣ୍ଡ ଗୋଟାଏ ଦିନରେ ସରିଯାଏ ନାହିଁ, ତାହା ଚାଲିବ, କଣ୍ଟିନ୍ୟୁ କରିବ, ଫେଡେରେସନ୍ ଏବଂ ସଂଘ ତାଙ୍କର କଣ୍ଟିନ୍ୟୁ କରିବେ। କିନ୍ତୁ ଆଜି ଦିନରେ ଯେଉଁ ମୁଖ୍ୟ 4-5ଟି ବିଷୟ ଆଲୋଚନା ହେଲା, ସେଥିରେ ଚାକିରି ସର୍ତ୍ତାବଳୀ ଉପରେ ଆଲୋଚନା ହୋଇଛି ଏବଂ ଆଜି ଦିନରେ ମଧ୍ୟ ଆଲୋଚନା ହୋଇଛି ସେଫ୍ଟି ମେଜର୍ସ, ତା ଉପରେ ବି ଆଲୋଚନା ହୋଇଛି, ବିଭିନ୍ନ କଥା ଆଲୋଚନା ହୋଇଛି। ଭାବୁଛି ଫଳପ୍ରଦ ସବୁ ହେବ।